ଜିଅନ୍ତା ଜୁଇଁରେ ଆଜି ମୁଁ ଜଳୁଛି ଅକୁଆ କାହାଣୀ ଓଇ। ଜିଅନ୍ତା ଜୁଇଁରେ ଆଜି ମୁଁ ଜଳୁଛି ଅକୁଆ କାହାଣୀ ଓଇ। ବଞ୍ଚିବାଟା କାଲି ଅଭିନୟ ମୋର କା ଆଗେ ପାରୁନି କହି। ଶ୍ରାବଣ ଧାରାରେ ବାସି ଯାଇଥିଲା ମୋ ମନର କେତେ କଥା। ଶ୍ରାବଣ ଧାରାରେ ବାସି ଯାଇଥିଲା ମୋ ମନର କେତେ କଥା। ତୁମେ ଯଦି ପ୍ରିୟା ଧୋକା ଦିଅ ମୋତେ ତୁଟିଯିବ ସବୁ ବ୍ୟଥା। ଜୀବନରେ ଆଉ ଦେଖା ହେବନି ଏଇ ଆମ ଶେଷ ଦେଖା। ଜୀବନରେ ଆଉ ଦେଖା ହେବନି ଏଇ ଆମ ଶେଷ ଦେଖା। ଶେଷ କଥା କିଛି କହିବାର ଥିଲା ବଞ୍ଚିବାର ନାହିଁ ଆଶା। केंदा नाना बोल आचास सब बेले बोल रहे अरे आमर आरके स्टूडियो ऑफिशियल एम के यूट्यूब चैनल के सब्सक्राइब करा आके घंटी चिन्ह के दबाई दिया सब बेले नुआ नुआ वीडियो देखवा।